ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଦେଖନ୍ତୁ, ଆଜି ବଢ଼ିଆ ଦିନଟା ବୁଧବାର, ଠିକ୍ ଅଛି? ଆଜି ବୁଧବାର ମୁଁ ଆଣିଛି ମାଛ, ହେଲା? ଦେଖନ୍ତୁ ମାଛ କେମିତି ହେଇଛି, ଇଏ ଦେଖନ୍ତୁ ମାଛ, ଇଏ ଦେଖନ୍ତୁ ପ୍ଲେଟ୍ରେ ମାଛ ହେଇଛି, ମାଛ ଫ୍ରାଏ, ଏଇଟା ମସଲା ମାଛ ଫ୍ରାଏ ହେଇଥିଲେ। ଏଇ ଦେଖନ୍ତୁ ମୁଣ୍ଡ ବି ହେଉଛି, ତା ଦେହରେ ଦେଖନ୍ତୁ ମୁଣ୍ଡ ବି ତିଆରି ହେଉଛି, ଏଇଟା ବୁଝିଲେ ମୁଣ୍ଡ ବି ହେଉଛି। ତା ସହିତ ଡାଲମା ବଢ଼ିଆ, ଗୋଟେ ବଡ଼ ପୁରା ଓଡ଼ିଶା ଡାଲମା ଯେଉଁଟା କହନ୍ତି ହେଉଛି, ଦେଖନ୍ତୁ। ଏବେ ଆମେ ଖାଇବୁ ବୋଲି କେମିତି ଧୂଆଁ ବାହାରୁଛି, ଦେଖନ୍ତୁ ଆମେ ଖାଇବୁ ବୋଲି ଏବେ ବାହାରୁଛୁ। ବଢ଼ିଆ ହେଲା, ଦେଖନ୍ତୁ ଦେଖନ୍ତୁ ଆଳୁ, ଭେଣ୍ଡି ସବୁ ପଡ଼ିକି ହୋଇଛି, ମଠା ଡାଲମା ଗୋଟେ ହେଇଛି, ବୁଝିଲେ କେମିତି ହେଇଛି ଡାଲମାଟା। ଡାଲମା ଖିଆ ହେବ ଆଜି, ଆଜି ଡାଲମା ଖିଆ ହେବ ଆଉ ମାଛ ଭଜା ଖିଆ ହେବ। ଏଇ ଦେଖନ୍ତୁ ମାଛ, ଏଇ ଦେଖନ୍ତୁ ମାଛ, ବୁଝିଲେ ମାଛ କେମିତି ହେଇଛି, ଦେଖିଲେ ବଢ଼ିଆ ହେଇଛି ମାଛ ନା। ମୁଣ୍ଡ ବି ତିଆରି ହେଉଛି, ଏଇଟା କାଲି ଆମେ ରଖିଦେଇଛୁ, ମାଛ ମୁଣ୍ଡ ଛିଞ୍ଚଡ଼ା କରିକି ଖାଇବୁ, ଦେଖ।